ଗୁଣ୍ଡୁଚି ମହାପାତ୍ର, ଆଉ ଆପଣଙ୍କ ସାଇଡ଼୍ରେ ସେ ମୋ ସୁପୁତ୍ର ଗୋବରା ମହାପାତ୍ର। ମାନେ ଗୋଟେ ନୂଆ ଚଳଚ୍ଚିତ୍ର ମୁଁ କରୁଛି, ତାର ନିର୍ଦ୍ଦେଶନା ଦାୟିତ୍ୱ ମୁଁ ତାକୁ ଦେଇଛି। ଆଚ୍ଛା ଆଚ୍ଛା ଆଚ୍ଛା। ଆଉ ଆପଣ ସେଇ ଚଳଚ୍ଚିତ୍ରରେ ଅଭିନୟ କରିବେ, ଆମକୁ ଖାଲି ପ୍ରତିଶ୍ରୁତି ଦେଲେ ଆମେ କାମ ଆରମ୍ଭ କରିବୁ। ମୋ କ୍ୟାରେକ୍ଟର କ'ଣ ଅଛି? ଆପଣଙ୍କ ଚରିତ୍ର ବିଷୟରେ କିଛି ଭାବିନୁ, କିନ୍ତୁ ଆପଣଙ୍କ ଯାହା ଯାହା ଚରିତ୍ର ଆମେ ଦେଖିଛୁ ଏତେ ବଢ଼ିଆ ଲାଗିଛି, ଆମେ ତାରି ଭିତରୁ ଆହୁରି ଗୋଟେ ସୁପରିୟର ଚରିତ୍ର ବାହାର କରିବୁ, ଆଉ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆମେ ଚରିତ୍ର ଶୁଣେଇବୁ ଆପଣଙ୍କୁ, ଆପଣ ଖାଲି ରାଜି ହେଲେ ମାନେ ଆମେ ଷ୍ଟୋରି ଆରମ୍ଭ କରିବୁ। କିଛି ଭାବି ନାହାନ୍ତି, ପ୍ରଥମେ ଚାଲି ଆସିଛନ୍ତି? ଆଜ୍ଞା ଆଜ୍ଞା, ସବୁ କଥା ତ ହେଇଯାଇଥାନ୍ତେ। କେଉଁ ବିଷୟ? ମାନେ ପଇସା ପତ୍ର କୁହନ୍ତୁ। ମାନେ ଆକ୍ଚୁଆଲି କଥା କ'ଣ କି, ପଇସା ପତ୍ର ଆମେ କିଛି ସେମିତି ଆମ ପାଖରେ ଆର୍ଥିକ ନାହିଁ, ଆମେ ଜିରୋରୁ ବିଜନେସ୍ ଷ୍ଟାର୍ଟ କରିବୁ, ଆଉ ଆପଣ ଖାଲି ପ୍ରତିଶ୍ରୁତି ଦେଲେ ଆମେ କାମ ଆରମ୍ଭ କରିଦେବା। ଆଉ ପଇସା ପ୍ରଥମ ପଇସାଟା ରିଟର୍ଣ୍ଣ ଆସିଲା ମାନେ ସେଇଟା କଳାକାରମାନଙ୍କର, ମାନେ ଆପଣମାନେ ନେବେ, ପଛରେ ଆମେ ବାପ ପୁଅ କଥା। ରିଟର୍ଣ୍ଣ ଆସିଲା ପରେ ଯାଇକି ପଇସା ଦେବେ? ଆଜ୍ଞା। ଆଜ୍ଞା। ତ ଆଡ଼ଭାନ୍ସ ଆଣିପାରିବେନି କେଉଁଠି? ପ୍ରଥମ ପଇସାଟା ଯେଉଁଟା ଆସିବ ସେଇଟା ଆପଣଙ୍କର। ମୁଁ ବି ପ୍ରତିଶ୍ରୁତି ଦେଉଛି, ପଇସାଟା ଆଣି ସାରିଲା ପରେ ମୁଁ କରିବି। ଆଜ୍ଞା, ସାର୍ କରିବେ? ବାରନ୍ତୁ। ନାଇଁ, କଥା କ'ଣ ସାର୍? ନାଇଁ, କଥା କିଛି ନାହିଁ। ଆଜ୍ଞା, ମୁଁ ହଲୁ ଆଗ ପଇସାଟା ନେଇଯିବି। ମୁଁ ଜାଣିଛି ଆପଣ ଦେଇଦେବେ, ଆପଣ ଦେଇଦେବେ, ବାହାରନ୍ତୁ। ନାଇଁ ଦେଖନ୍ତୁ, ମାନେ ମୋ ପୁଅ ଉପରେ ମୋର ଭରସା ଅଛି ଆଜ୍ଞା। ଆଜ୍ଞା, ମୋର ବି ଆପଣଙ୍କ ଉପରେ ଭରସା, ବହୁତ ଭରସା କରୁଛୁ ଆପଣଙ୍କ ଉପରେ। ନାଇଁ, ମୋର ବି ଭରସା ଅଛି। ଆକ୍ଚୁଆଲି କଥା କ'ଣ କି, ମାନେ ଆପଣଙ୍କୁ ନେଇକି ଆମେ ଚିନ୍ତା କରିଛୁ, ସେଥିପାଇଁ ଦେବି ପ୍ରତିଶ୍ରୁତି। ସତ, ପଇସା ନେଇକି ଆସିଲେ ପ୍ରତିଶ୍ରୁତି। ମାନେ ଗୋଟେ କ'ଣ କହିଲେ ଆମେ ଆରମ୍ଭ କରିବୁ। ଆପଣ ଏଠୁ ଚାଲନ୍ତୁ। ମାନେ ଆଜ୍ଞା ଟିକେ ଟିକେ ମୋ କଥା, ଟିକେ କ'ଣ ମାନେ ଆପଣ ଯିବେ ନା?